ଯେତେ ବି ନିନ୍ଦା କରିଲେ କମ୍ ହେବ। ଗୋଟେ ଲୋକ ପ୍ରତିନିଧି ଯେ ଲୋକ ପାଇଁ କାମ କରନ୍ତି ଆଉ ଲୋକ ପାଇଁ ଅଛନ୍ତି ଯେ ପଦରେ ସେ ଅଛି, ଆଉ ଏ ପ୍ରକାର ବିରୋଧ ଥିଲା ବ୍ଲକରେ ଦେଖିଛି। ଚେୟାରମ୍ୟାନ ଇଲେକ୍ସନ ଚାଲୁଛି, ସେଠି ଭିଡ଼ ନିଶ୍ଚୟ ବହୁତ ଭିଡ଼ ରହିବ। ସେ ଭିଡ଼ରେ ଆପଣ ଏମିତି ଗାଡ଼ି ଭାବିବେ କି ଆପଣ MLA ଆସୁଛନ୍ତି ତ ହଠାତ୍ ଗାଡ଼ି ତ ଫ୍ରି ହେଇଯିବ, ଆଉ ପ୍ରାଇମ୍ ମିନିଷ୍ଟର ଆସନ୍ତି କେତେ ଲୋକ ଯା ପାଇଁ ଯାଆନ୍ତି, ଗୋଟେ ଭିଡ଼ କ୍ଲିୟର ନ କଲେ ଯାଇପାରନ୍ତିନି। ବହୁତ ଜାଗା ଏମିତି ହୁଏ, ଚିଫ୍ ମିନିଷ୍ଟର ବହୁତ ଜାଗା ମୁଁ ଦେଖିଛି ଜିତିଛନ୍ତି। ଆମ ଆଇନ ଶୃଙ୍ଖଳା ସମୟରେ ଭିଡ଼ ଲୋକ ଆସିଯାଆନ୍ତି, ବ୍ଲାକ୍ ଲାଇନ୍ ନେଇକି ପଡ଼ିଯାଆନ୍ତି, ତାକୁ କ୍ଲିୟର କରିବା ପଡ଼େ। ଆଉ ଯଦି ସେ ସିଏମ୍ ଭାବ ଗାଡ଼ିବାଲା ଭାବ ମୁଁ ଚାହିଁକି ଯିବି ଯେ ଯେମିତି ହଉ, ଏମିତି ହେବା କଥା ନୁହେଁ। ସେଇଟା ଗୋଟେ କ'ଣ କହିବ ମାନେ ଗରମ ମୁଣ୍ଡର କାମ ଆଉ ବିବେକର କାମ ତ ନୁହେଁ ଏ ପ୍ରକାରର। ଆଉ ଗୋଟେ ଲୋକ ପ୍ରତିନିଧି କରିଛନ୍ତି, ଏଇଟା ଆହୁରି ଲଜ୍ଜାର କଥା। ଆଉ ପୋଲିସ ବାଲା ସମସ୍ତେ ଅଛନ୍ତି, ସେଠି ନିଶ୍ଚୟ ବହୁତ ଭିଡ଼ ଥିଲା, ଇଲେକ୍ସନ ହଉଥିଲା, ତ ପୋଲିସର ବ୍ୟବସ୍ଥା ବି ଥିବ, ପୋଲିସ ବନ୍ଦୋବସ୍ତ ଥିଲା, ପୋଲିସ ତାଙ୍କୁ ଅଟକାଇବେ। ଆଶିତ ମାରିକ ଯୋଉ କଥା ସେଠାକାର ପ୍ରତ୍ୟକ୍ଷଦର୍ଶୀ ଏବଂ ପୋଲିସର ସେଠାକାର ସ୍ଥାନୀୟ ପୋଲିସର ପ୍ରତିକ୍ରିୟା ଯାହା ରହିଛି, ତା ଭିତରକୁ ଯିବା ପାଇଁ କାର ଯେହେତୁ ଅନୁମତି ନଥିଲା, ସେଠି ଅଧ୍ୟକ୍ଷ ଚେୟାରମ୍ୟାନ ନିର୍ବାଚନ ଚାଲିଥିଲା, ତାଙ୍କୁ ଅଟକାଇଥିଲେ ପୋଲିସ, ସେଠିକାର ପୋଲିସ ଯେଉଁମାନେ ଅଧିକାରୀ ଥିଲେ ଉପସ୍ଥିତ ଥିଲେ, ନିଜେ IIC ବାଣପୁର IIC ତାଙ୍କୁ ଅଟକାଇଥିଲେ, କିନ୍ତୁ ସେ କାହା କଥା ମାନିନଥିଲେ ଏବଂ ଧସେଇକି ଭିଡ଼ ଉପରେ ଗାଡ଼ି ଚଢ଼େଇକି ଆଗକୁ ଯିବାକୁ ଚେଷ୍ଟା କରୁଥିଲେ। ଏଇଟା ତ କହିଲେ କି ସେ ଯେଉଁ ଦେଖନ୍ତୁ ଯେତେ ଇଲେକ୍ସନ ଅଛି, ୱାର୍ଡ ଯେଉଁମାନେ ୱାର୍ଡ ମେମ୍ବର ଅଛି, ୱାର୍ଡ ନାହିଁ ସମିତି ମେମ୍ବର ଅଛନ୍ତି, ସମିତି ସଭ୍ୟମାନେ ଗୋଟେ ବ୍ଲକ ଚେୟାରମ୍ୟାନ ଇଲେକ୍ସନ ଥିଲେ, କେହି ବି ଅନ୍ୟ ଲୋକ ପଛୁଆ କଥା ନାହିଁ। କେଉଁ ପ୍ରକାର ପ୍ରଭାବ, କେଉଁ ପ୍ରକାର ଅନୈତିକ ପ୍ରଭାବ ନା ଦବାବ କେହି ଦେଇନି ପାରିବେ ନା। ଲୋକାଲ MLA ସହିତ ନିଶ୍ଚୟ ତାର ଗୋଟେ ପ୍ରତିକ୍ରିୟା ହେବ, ଆଉ ସେ ଯିବା କଥା ନୁହେଁ। ଆଇନ ଗୋଟେ ନିୟମ ଗତେ ଯାଇ ହେବ ନାହିଁ, ପୋଲିସ ତ ଠିକ କହିଛନ୍ତି, ଅଟକାଇଛନ୍ତି। ଏଇ ପାୱାର ର କଣ ମୁଣ୍ଡରେ ପାୱାର ପଶିଯାଇଛି ମୁଁ ଏହା କହିବି, ହଁ ମାନେ ନହେଲେ ଏ ପ୍ରକାର ଆକ୍ସନ କିଏ ନେବ ନାହିଁ। ଏଇଟା ମାନେ ଏଇଟା ତ କ୍ରିମିନାଲ ଆକ୍ଟ ହେଇଯାଉଛି, ପ୍ରକୃତ ଦେଖିଲା କ୍ରିମିନାଲ ଯଦି ସତୀଜ ରାଜ୍ୟର 307 ର କେସ୍ ହବ, ଯେମିତି ମରିଯାଇଛି ମର୍ଡର, କାହିଁକି ଏଇଟା ଆକ୍ସିଡେଣ୍ଟ ନୁହେଁ, ଆକ୍ସିଡେଣ୍ଟ ହଉଛି ଗୋଟେ ଭୁଲ ଚୁପରେ ଗୋଟେ ଆକ୍ସିଡେଣ୍ଟ ହୁଏ, ଗୋଟେ ଲୋକ ଆହତ ହେଇଯାନ୍ତି ଗାଡ଼ିର ମାଡ ଖାଇକରି, ଏଇଠି ତ ଜାଣି ବୁଝିକରି ଗାଡ଼ିକି ମାନେ ଭିଡ଼ ଉପରେ ଚଢ଼ାଇ ଦେଇଛନ୍ତି, ଏଇଟା ବହୁତ ସିରିୟସ୍ କଥା, ଯାହାପରେ ଆଇନ ଗତି ବି ବହୁତ କଡ଼ା କାରିଷ୍ଠାନ ହେବା କଥା। ଆଟେମ୍ପ୍ଟ ଟୁ ମର୍ଡର ଦଫା ଏଠି ଲାଗିବା ଜରୁରୀ, ନିଶ୍ଚୟ ଲାଗିବ, ଯେହେତୁ ଅଟକାଇ ତାଙ୍କୁ ଅଟକାଇଥିଲେ, ତଥାପି ଯେଉଁ ଦୋଷୀ ସେ ମାନେ ଯେଉଁ ଦୋଷୀ ଧସାଇ ଦେଲେ ଗାଡ଼ିକୁ ଭିଡ଼ରେ, ତ ଯେ ବି ସିରିୟସ୍ ଅଛନ୍ତି 307 ତ କେସ୍ ବନୁଛି, ତୁ ମତ ନୁହେଁ କ୍ରିମିନାଲ ଟ୍ରେସ୍ପାସ୍ ବନୁଛି, ଯେତେ ଅନୁମତି ନଥିଲା ଦେବି ଯାଉଛନ୍ତି। ଗୋଟେ କଥା କୁହନ୍ତୁ, ଯେ ଆପଣଙ୍କର ଦୀର୍ଘ ଦିନର ଅଭିଜ୍ଞତା, ଆପଣ ପୋଲିସର ମୁଖ୍ୟ ଥିଲେ ଓଡ଼ିଶାରେ, ଜଣେ ଲ ମେକର ଜଣେ ବିଧାୟକ ଯିଏକି 3 ଦିନ ତଳେ ଜେଲରୁ ମୁକୁଳିଛନ୍ତି, ପୋଲିସ ତାଙ୍କୁ ଅଟକାଉଛି, ତା ସତ୍ତ୍ୱେ ସେ ମାନୁନାହାନ୍ତି, ଲୋକଙ୍କ ଉପରେ ଗାଡ଼ି ଚଢ଼େଇ ଦେଉଛନ୍ତି, ଏ ସାହସ କେମିତି ପାଉଛନ୍ତି, ଏ ମାନେ ଏଭଳି ଘଟଣା କେମିତି ସେ ଘଟାଉଛନ୍ତି? ଆମର କେତେ ଥର ଆକ୍ସନ ହେଇଛି, ମୋ ବରହମପୁର ଏସ୍ପି ସମୟରେ ଗୋଟେ MLA ଯାଉଥିଲେ, ତ ଧରା ପଡ଼ୁଥିଲେ ମଦ ପିଇ କରି, ତ ଆମେ ଧରିଥିଲି ବଲାଙ୍ଗୀର ଏମିତି ଘଟଣା ହେଇଛି, ଲୋକ ପର୍ଯ୍ୟନ୍ତ ଆମେ ଷ୍ଟ୍ରଙ୍ଗ ଆକ୍ସନ ନଉଥିଲି, ତା ପାଇଁ ମୁଁ ଟ୍ରାନ୍ସଫର ବି ହେଇଯାଉଛି, ଠିକ ଅଛି, ସବୁ ଷ୍ଟ୍ରଙ୍ଗ ଆକ୍ସନ ନଉଥିଲି ମୁଁ, ସେଟା ଯେ ହଉ ଆଇନଗତ ଆକ୍ସନ ନେବେ ନା, କାହାକୁ ଆଇନ ହାତରେ ନେବା ପାଇଁ ଦେବେ ନାହିଁ ନା। ତ ପୋଲିସର ଯଦି ସେ ଭୁଲ କରୁଛନ୍ତି, ପୋଲିସକୁ ସେଇ ପ୍ରକାର କି ଯାହା ଭୁଲ କରିଛନ୍ତି, ଯାହାର ଆଇନ କାର୍ଯ୍ୟ ହେଇଛି କ୍ରିମିନାଲ ଆକ୍ଟ ହେଇଛି, ତାହା ଆଉ ଏ ପ୍ରକାର ଗୋଟେ ଲୋକ ପ୍ରତିନିଧିର କାର୍ଯ୍ୟ ଯିଏକି ରେସ୍ପନ୍ସିବଲ ଲୋକ ହୁଅନ୍ତି, ସେଇଟା ଗୋଟେ ଉଦାହରଣ ରହିବା କଥା ଲୋକ ସାମ୍ନାରେ କି ଆଜିର ଓଡ଼ିଶାର ପ୍ରଶାସନ ଲୋକକୁ ଦେଖିକରି କାର୍ଯ୍ୟ କରୁନାହାନ୍ତି, କିନ୍ତୁ କ'ଣ ଆଇନ ଗୋଟେ କାର୍ଯ୍ୟ କରନ୍ତି, ସେ ଯେଉଁ ପ୍ରକାର ଭୁଲ କରନ୍ତି ନା କ୍ରାଇମ କରନ୍ତି। ସେ ତ ବାରିକ ଆପଣ ତ ଖବର ରଖିଥିବେ, ଏ ବିଧାୟକ ଜଣକ ହେଉଛନ୍ତି ଜଣେ ହାବିଚୁଆଲ ଅଫେଣ୍ଡର ଏବଂ ପେସାଦାର ଅପରାଧୀଙ୍କ ଭଳି ସେ ବାରମ୍ବାର ଏଭଳି ଅପରାଧିକ ଘଟଣା ଘଟାଉଛନ୍ତି, 10ରୁ ଅଧିକ ଫୌଜଦାରୀ ମାମଲା ତାଙ୍କ ବିରୋଧରେ ଅଛି, ଜେଲରୁ ସେଥିପାଇଁ ଯାଇକି ଏବେ ମୁକୁଳିଥିଲେ ବେଲ୍ରେ,
एवं आसवा पर यह घटना से घटाऊँ तो यह ल मेकर विरोध में यह लोकप्रतिनिधि विरोध में कि प्रकार कार्यानुष्ठान आवश्यकता रही कड़ा कानुषान कथा या विरोध आगुरी भी दुईटा केस अच्छी जी तार मानने कौन कहती दादागिरी रही पूर्व भी एट प्रथम थे ना से प्रकार तार जी प्रवृत्ति अच्छी से प्रकार से भोग कथा आईन गए विरुद्ध कड़ा कानुषान हम मुझे ता विरुद्ध कड़ा मान आईन एफआईआर होकर जहाँ जी प्रकार पक्ष ना कथा पुलिस नवा कथा